ମାଲକାନଗିରି ଜିଲ୍ଲା ଖଇରପୋଟ ବ୍ଲକ ବଣ୍ଡାଘାଟିରେ ଆସିଥିଲେ ଉପମୁଖ୍ୟମନ୍ତ୍ରୀ। ମେଘୁଆ ପାଗ ଯୋଗୁଁ ଆସିଲାନି ହେଲିକପ୍ଟର। ଜୟପୁର ବଣ୍ଡାଘାଟିକୁ କାର୍ ଯୋଗେ ପହଞ୍ଚିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କଥା ଦେଇ କଥା ରଖିଲେ ଉପମୁଖ୍ୟମନ୍ତ୍ରୀ। କେହି ବି ଜଣେ ପ୍ରକୃତ ହିତାଧିକାରୀ ଯେପରି ସୁଭଦ୍ରା ଯୋଜନାରୁ ବଞ୍ଚିତ ନ ହୁଅନ୍ତି ସେଥିପ୍ରତି ପ୍ରଶାସନିକ ଅଧିକାରୀଙ୍କୁ ତାଗିଦ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ ମିଶନ ଶକ୍ତି ଓ ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଜି ସକାଳେ ଜୟପୁରଠାରୁ ସ୍ୱତନ୍ତ୍ର କାର୍ରେ ବଣ୍ଡାଘାଟି ମୁଦଲିପଡ଼ାଠାରେ ପହଞ୍ଚି ସୀତାକୁଣ୍ଡ ସ୍କୁଲ ପର୍ଯ୍ୟଟନସ୍ଥଳୀ ବଣ୍ଡା ଗାଁ ପରିଦର୍ଶନ କରିବା ସହିତ ବଣ୍ଡା ମହିଳାଙ୍କ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଛନ୍ତି। ବଣ୍ଡାଘାଟିର ବିକାଶ ସହ ଆଦିମ ବଣ୍ଡା ଜନଜାତିଙ୍କର ଉନ୍ନତି ପ୍ରତି ଅଧିକ ଗୁରୁତ୍ୱ ଦେବା ପାଇଁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବଣ୍ଡା ମହିଳାମାନେ ପାରମ୍ପରିକ ବାଦ୍ୟ ବେଶଭୂଷାରେ ସଜ୍ଜିତ ହୋଇ ନୃତ୍ୟ ଗୀତ ମାଧ୍ୟମରେ ସୀତାକୁଣ୍ଡ ନିକଟକୁ ପାଛୋଟି ନେଇଥିଲେ। ଉପମୁଖ୍ୟମନ୍ତ୍ରୀ ବଣ୍ଡାଙ୍କ ଆଭୂଷଣ ପରିଧାନ କରି ସେମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ଦେଲେ ପ୍ରତିଶ୍ରୁତି। ବର୍ଷାକୁ ଖାତିର ନ କରି ଲୋକେ ଅପେକ୍ଷା କରିଥିଲେ। ବଣ୍ଡାଘାଟିରେ ପହଞ୍ଚିଲା ପରେ ତାଙ୍କର ପରମ୍ପରା ନାଚ ଗୀତରେ ସ୍ୱାଗତ ଜଣାଇ ପାଛୋଟି ନେଇଥିଲେ ବଣ୍ଡା ଜନଜାତି। ପରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। 3ଟି ପର୍ଯ୍ୟାୟରେ ଟଙ୍କା ଛଡ଼ା ଯାଇଥିଲେ ସୁଦ୍ଧା କେତେ ବଣ୍ଡା ମହିଳା ସୁଭଦ୍ରା ଯୋଜନାରେ ବଞ୍ଚିତ ଅଛନ୍ତି। ଚତୁର୍ଥ ପର୍ଯ୍ୟାୟରେ ସେମାନଙ୍କୁ ନିଶ୍ଚୟ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ବଣ୍ଡା ଜନଜାତିଙ୍କୁ ବ୍ୟକ୍ତିଗତ ଏବଂ ଗୋଷ୍ଠୀଗତଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିଥିଲେ। ପରେ ବଣ୍ଡା ମହିଳାଙ୍କ ସହ ବ୍ୟକ୍ତିଗତ ଭାବେ ଘାଟିର ସମସ୍ୟା ବିଷୟରେ ଗୋଟି ଗୋଟି କରି ପଚାରି ବୁଝିଥିଲେ। ପାନୀୟ ଜଳ ରାସ୍ତାଘାଟ ଅବ୍ୟବସ୍ଥା ନେଇ ଉଦ୍ବେଗ ପ୍ରକାଶ କରିଥିଲେ ଉପମୁଖ୍ୟମନ୍ତ୍ରୀ। ଏହା ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଧିକ 50,000 ଟଙ୍କା ପ୍ରଦାନ କରାଯିବ ବୋଲି କହିଥିଲେ। ଅଧିକ 50,000 ମିଳିବା ଦ୍ୱାରା ଆବାସ ହିତାଧିକାରୀ ବେଶ ଉପକୃତ ହେବ ବୋଲି କହିଛନ୍ତି। ଏହାପରେ ବଣ୍ଡାଘାଟି ସ୍ଥିତ ପ୍ରସିଦ୍ଧ ସୀତାକୁଣ୍ଡ ପରିଦର୍ଶନ କରି ମା ସୀତା ଓ ସେଠାରେ ଥିବା ଶ୍ରୀରାମ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ। ସୀତାକୁଣ୍ଡକୁ ସାମଗ୍ରିକ ବିକାଶ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁଖିଲ, ମାଲକାନଗିରି ବିଧାୟକ ନରସିଂହ ମାଡକାମୀ, ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ, ଏସପି ବିବେକାନନ୍ଦ ଶର୍ମା, ଖଇରପୋଟ ପିଡିଓ, ବଣ୍ଡା ପ୍ରକଳ୍ପ ପ୍ରଶାସକ ପ୍ରମୁଖ ଅଧିକାରୀ ଉପସ୍ଥିତ ଥିଲେ। ମାଲକାନଗିରି ଜିଲ୍ଲାରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।